ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ପେଶାଲ ଲସି ବନେଇବା। ଏହି ଲସି ବନେଇବା ବହୁତ ସହଜ। ଆପଣମାନେ ଏହାକୁ ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ଚାଲନ୍ତୁ, ଆମେ ବନେଇବା ଷ୍ଟାର୍ଟ କରିବା। ଆମେ ବନେଇବା 2 ଗ୍ଲାସ୍ ଲସି। ସେଥିପାଇଁ ଆମେ ଏଠି ଦେଖନ୍ତୁ, ଏଇସବୁ ଜିନିଷ ନେଇଛେ। ଏଠି ମୁଁ ଚିନି ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଚପ୍ କରି ନେଇଛି। କିସମିସ୍, ପିସ୍ତା, କାଜୁ, ଗୋଟା ଚେରି, ଚପ୍ ହେଇଥିବା ଚେରି, ଆଉ କିଛି ଚକୋଲେଟ୍ ଆଉ ନଡ଼ିଆ କୋରା, ବର୍ନଭିଟା। ଏହାକୁ ପକାଇବା ଦ୍ୱାରା ଦେଖିବାକୁ ଏବଂ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ବରଫ, ମିଠାଇ ମେଟ୍, ଏହା ବଦଳରେ ରାବିଡ଼ି ମଧ୍ୟ ନେଇପାରିବେ। ଏଠି ମୁଁ ପ୍ୟାକେଟ୍ ଦହି ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଦହି ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ପ୍ରଥମେ ଗୋଟେ ଆମେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ 10ରୁ 12ଟି ଆଇସ୍ ଦେବା। ତାପରେ 2 ଗ୍ଲାସ୍ ଲସି ପାଇଁ ଦେଢ଼ ଗ୍ଲାସ୍ ଦହି ନେବା। ଚିନି 8 ସ୍ପୁନ୍, ନିଜ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। 2 ସ୍ପୁନ୍ ନଡ଼ିଆ କୋରା, କିଛି କାଜୁ ଦେଇକି ୟାକୁ 1ରୁ 2 ମିନିଟ୍ ପାଇଁ ଭଲସେ ବ୍ଲେଣ୍ଡ କରିନେବେ। ଏଠି ମୁଁ 2ଟା ଗ୍ଲାସ୍ ନେଇଛି। ସେଥିରେ 4ରୁ 5ଟା ଆଇସ୍ ଦେଲା ପରେ ବ୍ଲେଣ୍ଡ କରିକି ରଖିଥିବା ଦହିକୁ ଗ୍ଲାସ୍ରେ ଦେଇନେବା। ତା ଉପରେ କିଛି ନଡ଼ିଆ କୋରା ଆଉ ଅଧା ଚାମଚ ବର୍ନଭିଟା, କଟା ହେଇକି ରଖିଥିବା ଡ୍ରାଇ ଫ୍ରୁଟ୍ସ, କଟା ହୋଇଥିବା ଚେରି, କିଛି ଚକୋଲେଟ୍ ଖଣ୍ଡ, ତା ଉପରେ ମିଠାଇ ମେଟ୍ ପକେଇ ନେବା। ଆପଣଙ୍କ ମନପସନ୍ଦର କୌଣସି ବି ଡ୍ରାଇ ଫ୍ରୁଟ୍ସ ନେଇକି ସଜେଇ ପାରିବେ। ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଓ କେତେ ସହଜରେ ଆମେ ସ୍ପେଶାଲ ଲସିକୁ ତିଆରି କରିପାରିଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ହେଲା ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋର ଲସି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।